ଆଜିର ଏ ବ୍ଲଗ୍ଟା ହେଉଛି ଆମେ ଯାଉଛୁ କିଛି ଭେଜିଟେବୁଲ୍ ସପିଂ କରିବା ପାଇଁ। ଭାଇ ଅଛି ଭେଜିଟେବୁଲ୍ ଆସିବା ପାଇଁ। ଏଠି ତ ସବୁ ଜିନିଷ ମଲ୍ରେ ହିଁ ମିଳିବ, କାରଣ ଆମ ଇଣ୍ଡିଆ ଭଳିଆ ଆଖପାଖରେ ସେମିତି କିଛି ମିଳିବନି। ସବୁ ବାହାରୁ ହେଇଯାଉଛି। ମୁଁ ହେଉଥିଲି ଜଷ୍ଟ ନର୍ମାଲ୍ ଟଚ୍ଅପ୍, ତ ହଜବେଣ୍ଡ କହୁଥିଲି କି ଏତେ ପାଉଡ଼ର ବୋଳିବନି, ସେମିତି ଚାଲ ପାଖକୁ ହିଁ ଯିବା। ତ ମୁଁ ମୋର ନର୍ମାଲି ମେକଅପ୍ କରିଦେଉଥିଲି, ଜଷ୍ଟ କାଜଲ, ଲିପଷ୍ଟିକ୍, ଆଇଲାଇନର୍ରେ ମୋର ମେକଅପ୍ ସରିଯାଇଥିଲା। ଦୁବାଇରେ ମୋ ସାଙ୍ଗ ଘର ଅଛି, ମୁଁ ରହିଛି। ମୋର ମେକଅପ୍ଟି ସରିଗଲା, ଲାଷ୍ଟ ଥିଲା ମୁଁ ଲିପଷ୍ଟିକ୍ ଲଗାଉଥିଲି। ତ ମୋତେ ଯେହେତୁ କହୁଥିଲେ କି ବେଶୀ ମେକଅପ୍ ହୁଅନା, ତ ମୁଁ ନର୍ମାଲ୍ ଆମର ଲାଷ୍ଟ ହେଉଛି ମେକଅପ୍ ଫିକ୍ସର୍, କାରଣ ଏତେ ଗରମ ରୁମ୍ରୁ ଗାଡ଼ି ଯାଇ ଚାଲିଗଲା ଏଠି ମୋ ଲୁକ୍ଟା କମ୍ପ୍ଲିଟ୍ ହେଇଯାଇଥିଲା, ଲାଗୁଥିଲା କିଛି ମିସିଂ ଅଛି। ତ ସେଇଟା ହେଉଛି ସିନ୍ଦୁର ଲଗେଇକି ମୁଁ ହେଇଗଲି ରେଡ଼ି। ଏବେ ଆମେ ଚାଲିଲୁ ସପିଂ ପାଇଁ। ଏଠି ମୁଁ ଲଗେଇଦେଲି ମୋ ଫେଭରାଇଟ୍ ପରଫ୍ୟୁମ୍। ଏଠି ଚାଲିଲୁ, ହଜବେଣ୍ଡ ୱିଦାଉଟ୍ ମେକଅପ୍ରେ ବଢ଼ିଆ ଦେଖାହେଉଛନ୍ତି, ଆଉ ମୁଁ ଏତେ ଲଗେଇକି ବି ତାଙ୍କଠୁ କମ୍ ସୁନ୍ଦର ଦେଖାହେଉଛି। ତ ଆମେ ଚାଲୁ, ଆମ ଗାଡ଼ି ଆସିକି ପହଞ୍ଚିଗଲା। ଆମେ ବର୍ତ୍ତମାନ ଯାଉଛୁ ଏଠି ଲୁଲୁ ମାର୍କେଟ। ଏଠି ସେ ମାର୍କେଟ ହେଲା ଲୁଲୁ। ଆମେ ଏଠି ପହଞ୍ଚିଗଲୁ। ପହଞ୍ଚିଲା ପରେ ଆମକୁ ମେନଲି ଭେଜିଟେବୁଲ୍ ହିଁ ପରିବା ହିଁ ନେବାର ଥିଲା। ତ ସେ ଦେଖିଲେ ଆଇଫୋନ୍ 16 Pro Max ମୋ ପାଇଁ। 16 Pro Max ଇଣ୍ଡିଆ ଠାରୁ ଟିକେ କମ୍ ଅଛି। ମୁଁ କହିଲି ନା, ମୋତେ ଦରକାର ନାହିଁ, ଏବେ ଗଲାବେଳକୁ ନେବା। ସେଥିପାଇଁ ଆମେ ଜଷ୍ଟ ଦେଖିକି ହିଁ ପଳେଇ ଆସିଥିଲୁ। ସେ ଦେଖୁଥିଲେ କି ଦୁଇଟା ଯାକ କ୍ୟାମେରା ଅନ୍ କରିକି ତାଙ୍କର ତାଙ୍କ ଆଇଫୋନ୍ 16ର, କହିଲେ କିଛି ତ ଡିଫରେଣ୍ଟ ନାହିଁ, ସେମ୍ ହିଁ ଆସୁଛି। ଏଠି ଆମେ ଚାଲିଲୁ କିଛି ମୋର ଦେଖିବା ପାଇଁ ପିଲୋ କଭର୍ ମୋ ପାଇଁ। ଏଗୁଡ଼ା କ'ଣ? ତ ଏତେ ପ୍ରାଇସ୍ ମାନେ ଆମର ଓଡ଼ିଶାରେ ସପୋଜ୍ 200 ଟଙ୍କା ହେଇଥିବ, ଏଠି ତା'ର 3 ଗୁଣା କି 4 ଗୁଣା ଅଧିକ। ସ୍ୟାଲେରୀ ବି ସେଇ ହିସାବରେ, କିନ୍ତୁ ଫିର୍ ବି ବହୁତ ପ୍ରାଇସ୍। ବେଶୀ ଜିନିଷ ସପିଂ କରିବା ବି ମାନେ ବହୁତ କଷ୍ଟ ଲାଗିବ ଏତେ ପଇସା ଦେଇକି ସପିଂ କଲାବେଳେ। ତ ମୁଁ ଆସିଲା ବେଳେ ସବୁ ଜିନିଷ ନେଇକି ଆସିଥିଲି। ଏଇ ସ୍ୟାଣ୍ଡେଲ୍ଟା ମୋତେ ପସନ୍ଦ ଆସିଥିଲା, ହଜବେଣ୍ଡ କହିଲେ ନେବ। ସେଇଟା କିନ୍ତୁ ଥିଲା $51, ମାନେ ସେଇଟା ଇଣ୍ଡିଆ ପ୍ରାଇସ୍ରେ ପାଖାପାଖି 2000 2500 ଭଳିଆ ଆସିବ। ମୁଁ ମନେ କଲି ଥାଉ, ଏବେ ଦରକାର ନାହିଁ କିଛି, ମୁଁ ଦେଖିବା। ତ ଏଠି ସବୁ ଥିଲା କୁର୍ତ୍ତି। କୁର୍ତ୍ତି ଆମେ ଦେଖୁଥିଲୁ। ଏତେ ଗଲ୍ଫ କଣ୍ଟ୍ରି, ମୁସଲିମ୍ କଣ୍ଟ୍ରି, ତ ଏମିତି ଏଠି ଏତେ ଷ୍ଟାଇଲ୍ ଡ୍ରେସ୍ ମିଳିବା ବହୁତ ମୁସ୍କିଲ୍। ନର୍ମାଲ୍ ଖାଲି କୁର୍ତ୍ତି, ଏଇସବୁ କୁର୍ତ୍ତି ସେଟ୍ ପଡ଼ୁଥିଲା $79। ତ $79 ମାନେ ଆପଣ ହିସାବ କରନ୍ତୁ, ଏଠି $1 ହେଉଛି
25 रुपीस ना 24 रुपीस, तो से $79 के गोटे नॉर्मल कुर्ती रो प्राइस। तो मत किसी पसंद आसी नाला। हजबैंड कहते चलो लेट हो रोसे कर खाଇବା चलो, तो आम पलैलु। ये मुझे वेट करी खाଇବା, भोक लगे तो से जाते खाଇବା आने पलि आसली, जोटा कि मुझे सुट कर घरे आसिक पहुँचलु। तो कौन कौन आनी से लेके आसते पापड़, पापड़ अच्छी से बहुत टेस्ट आमर इंडिया अपेक्षा पापड़ा। तो कही कि बिस्कुट मोटा नहीं आसते मत कहते वीडियो कहीं बनाऊच। मुझे कहली तुम तो ऑफिस पलैब, मु घरे बस कौन करी बोर होगी, तो मत वीडियो बन दियो। ये पियाज गुड़ा एत बड़ बड़ माने गोटे पियाज 4-5 जन रोसे माने 4टा कि 4टा पियाज हो जाए अध किलो। तो यहाँ हूँ 4 माने अध किलो पियाज को हूँ $4। तो बहुत प्राइस, जहाँ मिलूँ खाया ही पड़े, किसी ऑप्शन नहीं। नहीं आसते पोटाटो, आलू, पियाज, टमाटो माने एत बड़ बड़ साइज, माने गोटे टमाटो 4 किलो रोसे हम, किंतु टमाटो काटिक रखी हेनी, तो से गोटे रोसे करने पड़े। एत गुड़ा टमाटो को तरकारी भी खटा हो जाए। तो ये से नहीं आसी कौन बनाना, मत कहते खाली बस बस वीडियो बनाओ, किसी काम धंदा ना तुम। तो मुझे कौन करी, मुझे वीडियो ही बनैबी आ एडिट कर मो टाइम स्पेंड भी हो। जो मैंने माने फॉरेन आसी ना से माने देखु फॉरेन रे माने केमती कौन रेट आ कौन कौन जगह अच्छी, तो सेटा भी देखिपारे, भल लगे। मो जानवर इंडिया बहुत बेस्ट। ये केवल हाँ हो पारे भल पैसा, किंतु बोर हो रास्ता गोटे जनशून्य लोक भी केतबेले जमी मरुड़ी आसे से भाया मरुभूमि एत गरम मुंड खराब। विदाउट एसी कर एनी टाइम एसी लगे ही पड़ो। एसी से मोपाई कौन लेके आसि तो 2टा कॉफी मग नहीं आसते कॉफी पीवा 2 जन कहली छुट्टी दिन में बस कॉफीटा मुझे देखुली, यहाँ कॉफीटा आमर से इंडिया जमी मिलूँ से टाइप भी नहीं। कॉफीर बास्ना मुझे देखला बेलू बहुत हार्ड, मो नाक भर पूरा फसीगला। तो आज होगला आमर एत सारा शॉपिंग 1 वीक हो जाए वेजिटेबल। वीडियो भल लगे लाइक कमेंट करेंगे। बाय बाय आज।